କହିଲୁ ପପୁ, କୋଉ ପକ୍ଷୀ ଉଡ଼ି ପାରେନି? ସାର୍, ପିଞ୍ଜରାରେ ବନ୍ଦ ହୋଇଥିବା ପକ୍ଷୀ। ନାଲାୟକ କୋଉଠିକାର। ଆଚ୍ଛା, ତୋର ଏଥର ମୁଁ ଦେଖୁଛି ଏକ୍ଜାମରେ ବହୁତ କମ୍ ମାର୍କ ଆସିଛି, ସବୁ 5 ମାର୍କ ରଖିଛୁ, ତାପରେ ବି ତୁ ଏଠି କ୍ଲାସରେ ହସୁଛୁ, ତୋତେ ଲଜ୍ଜା ଲାଗୁନି? ସାର୍, ମୁଁ ତ ବୁଝିପାରୁନି ସେଇ 5 ମାର୍କଟା ବି ଆସିଲା କେମିତି। ଦେଖ, ଏଥର ତୋର ଆଟେଣ୍ଡାନ୍ସ କମ୍ ଅଛି, ତେଣୁକରି ତୋତେ ଫାଇନାଲ ବୋର୍ଡ ଏକ୍ଜାମରେ ତୋତେ ପରୀକ୍ଷା ହଲରେ ବସିବାର ଅନୁମତି ମିଳିବନି। ସାର୍, ମୁଁ ଏତେ ବି କମଜୋର ନୁହେଁ, ମୁଁ ଠିଆ ଠିଆ ବି ଏକ୍ଜାମ ଦେଇପାରିବି ସାର୍। ଆଚ୍ଛା ପପୁ। ଆଜ୍ଞା ମାଷ୍ଟର। ସରି ସରି, ଆଜ୍ଞା ସାର୍, ଆଜ୍ଞା ସାର୍। କହିଲୁ ଦେଖି, ଯଦି କିଏ ସ୍କୁଲ ଆଗରେ ବମ୍ ରଖିଦିଏ ତାହେଲେ ତୁ କ'ଣ କରିବୁ? ସାର୍, 10-15 ମିନିଟ୍ ୱେଟ୍ କରିବି, ଦେଖିବି ତାକୁ ଯଦି କିଏ ନ ନେଲେ ତାକୁ ଆଣିକି ଷ୍ଟାଫ୍ ରୁମ୍ରେ ରଖିଦେବି। ଆଚ୍ଛା ପପୁ। ଆଜ୍ଞା ସାର୍। ଗୋଟେ ପଟରେ ପଇସା ଆଉ ଗୋଟେ ପଟରେ ବୁଦ୍ଧି, ତାହେଲେ ତୁ କୋଉଟା ସିଲେକ୍ଟ କରିବୁ? ସାର୍, ମୁଁ ପଇସା ସିଲେକ୍ଟ କରିବି। ମୂର୍ଖ, ମୁଁ ହେଇଥିଲେ ବୁଦ୍ଧି ସିଲେକ୍ଟ କରିଥାନ୍ତି। ଆପଣ ଠିକ୍ କହିଛନ୍ତି ସାର୍, ଯାହା ପାଖରେ ଯୋଉଟା କମ୍ ଥାଏ ସେ ସେଇଟା ସିଲେକ୍ଟ କରେ। ଆଚ୍ଛା ପପୁ। ଆଜ୍ଞା ସାର୍। ତୁ ଭଗବାନଙ୍କୁ ଦେଖିପାରୁଛୁ? ନାଇଁ ସାର୍। ତୁ ଭଗବାନଙ୍କୁ ଛୁଇଁ ପାରୁଛୁ? ନାଇଁ ସାର୍। ତାହେଲେ ଏଥର ଜଣା ପଡ଼ିଲା ଯେ ଭଗବାନ ନାହାନ୍ତି। ସାର୍, ଆପଣ ଆପଣଙ୍କ ବୁଦ୍ଧିକୁ ଦେଖିପାରୁଛନ୍ତି? ନା ପପୁ। ସାର୍, ସାର୍, ଆପଣ ଆପଣଙ୍କ ବୁଦ୍ଧିକୁ ଛୁଇଁ ପାରୁଛନ୍ତି? ନା ପପୁ। ତାହେଲେ ଏଥର ପ୍ରୁଫ୍ ହେଲା କି ସାର୍ ଆପଣଙ୍କର ବୁଦ୍ଧି ନାହିଁ।